କେତେ ରାଗ ନାଇଁ ନିଅ ନିଅ ଖାଇଦିଅ ମା ଖାଇଦିଅ ସବୁବେଳେ ଖାଇବାର ନଖରା ଦେଖଉଛ ଏବେ ସିଏ ସିଝା ଖାଉଛି ହରଡ଼ ଡାଲି ଗାଜର କଞ୍ଚା କଦଳୀ ସେଉ ମିଶା ହେଇକି ସିଝା ଆଉ
ଏଥର ବହୁତ ହେଇଗଲା, ଏଥର ଆସ ଆସ ଖାଇବ ଆସ ମାମା। ଆଚ୍ଛା ମୋବାଇଲ ଗରମ ହେଲା ପୁରା। ନା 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 ସମସ୍ତଙ୍କୁ ହାଇ କହିଦି, ଆମ ହାଇ ହାଇ କହିଦେ, ହାଇ କହିଦେ, ହାଇ ହାଇ ଛୁଆ ଏମିତି ରାଗୁଛୁ, ରାଗିକି ଚିଲଉଛୁ, ଟିକେ କେତେ ସ୍ଥିର ରହ। ଚୁବେଇ ଦିଅ, ଦାନ୍ତ ଉଠିନି କିନ୍ତୁ ଚୁବେଇ ଦିଅ। বাবা ଦେଖନ୍ତୁ, ଖାଇତେ ଖାଇତେ ବ୍ୟାଗ୍ଟାକୁ ଗୋଡ଼ ଭିତରେ ଗଳେଇ ଦେଇଛି, ଆଉ ଜାଣିପାରୁନି, ତାକୁ ନେଇକି ଯାଉଛି ଖେଳିବା ପାଇଁ। କାର୍ଟୁନ୍ ଛୁଆ ହୋ ମାମା, ମାମା ହେଇ ଏପଟି ଆଉ ଟିକେ ଚାଲ, ଚାଲନ୍ତୁ ରାଣୀ। ହଁ ଚାଲ, ସେ ଗୋଡ଼ର ବ୍ୟାଗ୍ଟାକୁ ନେଇକି ଚାଲ, ଆସ ଏଇ ଗାଡ଼ି କାଇଁ ଗାଡ଼ି ଖାଇସାରିଲେ ଗାଡ଼ିରେ ବସିବ। ତା ବାଙ୍କୁଲି ବାଡ଼ି ସେଇଟା ଠୁକି ଠୁକି ଚାଲିଛି, ପଡ଼ିବ ହଁ ପଡ଼ିବ। ତା ବାଙ୍କୁଲି ବାଡ଼ିରେ ଛନ୍ଦି ହେଇଛି, ଏବେ ଦେଖିଲା ବ୍ୟକ୍ତି। ମାମା ଏଇଟା କ'ଣ କ'ଣ ମାର୍କେଟିଂ କରିବା ପାଇଁ ଯିବ ମାମା, ଏଇ ଏଇଟା କ'ଣ, ହଁ କ'ଣ ଆଜି ମାର୍କେଟିଂ କରିବ କି, ଏଇଟା ଦିଅ ଦିଅ ଦିଅ।
ଦିଅ ଏଇଟା ଦିଅ, ଏଇଟା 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 ଦିଅ, ଆଣିବା ପାଇଁ ବି ଦଉନି। ଏମିତି ବଦମାସ ସିଏ ସବୁଦିନ ସବୁ ସମୟରେ କରେ। ତା ପାଖେ ପାଖେ ଜଗିବା ପାଇଁ ଜଣକୁ ହେଲେ ବି ପଡ଼ିବ, ନହେଲେ କିଛି ନା କିଛି ଗୋଟେ କରିଦେବ। ଇସି ଏବେ ହିଁ ପଡ଼ିଥାନ୍ତ, ଏବେ ହିଁ ପଡ଼ିଥାନ୍ତ। ମାମା ଏତେ ବଦମାସ କାହିଁକି, ହଁ ତାକୁ ରଖିଦିଅ ରଖିଦିଅ, ସ୍ଲିପ୍ କରିକି ପଡ଼ିଥାନ୍ତ। ଯିବା ପାଇଁ ଚାହୁଁଛି ହେଲେ ବ୍ୟାଗ୍ ପାଇଁ ଯାଇପାରୁନି। ଦିଅ ଏ ବ୍ୟାଗ୍ଟା ଦିଅ, ବ୍ୟାଗ୍ଟା ଦିଅ, ବ୍ୟାଗ୍ ବ୍ୟାଗ୍ ଏଇଟା ବି ଦିଅ, ଏଇ ଖେଳନାଟା ବି ଦିଅ। ପାଇଯାଇଛି, ବହୁତ ଲେଟ୍ ହେଇଗଲାଣି। ମୁଁ ତାକୁ ଖୁଆଇ ଦିଏ, ଖାଇସାରିଲା ପରେ ତାପରେ ସେ କ'ଣ କରୁଛି ଦେଖେଇବି। ଏବେ ସେ କେମିତି ହେଉଛି, ଖାଇସାରିଲାଣି, ଖାଇସାରିଲା ପରେ ଫ୍ରେଶ୍ ଲୁଗା ବି ପିନ୍ଧିବା ପାଇଁ ଦେଲାନି। ସେ କେମିତି ତା ପାପା ସାଙ୍ଗରେ ଖେଳୁଛି, ମାମା ହେଉଛି କ'ଣ, ଭାଇ କ'ଣ ହେଉଛି, ଫୋନଟା ତାକୁ ଗଡ଼ୁଛି, ଉଠିବି ପାରୁନି। ଅଛି ମୁଁ ଏଠି, ସେ ପଡ଼ିବନି। ସେ ତା ପାପା ସହିତ ଖୁରିଆ ଖୁରିଆ ଲାଗୁଛି, ସେ ତା ପାପା ଝିଅ ମିଶିକି ଖେଳିବେ। ସବୁ କାମ ସରିଯାଇଛି, ସେଥିପାଇଁ ମୁଁ ଲୁଗାପଟା ଧୋଇ ଧୁଆକି ଯାଉଛି ବାହାରକୁ। ବହୁତ ଜୋର ମେଘ ଉଠିଛି, ସେଥିପାଇଁ ସମସ୍ତେ ବାହାରେ ଅଛନ୍ତି। କବାଟାକା ବନ୍ଦ ବନ୍ଦ କରିଦେଇକି ମୁଁ ଯାଉଛି ବାହାରକୁ, ଆଉ ଛୁଆର ପାଣି ବୋତଲ ନେଇକି। ସବୁ ଖେଳ ଚାଲିଛି, ବଢ଼ିଆ ପାଗ କରିଛି, ମେଘ ଉଠିଛି, ଆମେ ଆସିଛେ ବୁଲିବା ପାଇଁ। ବଲ୍ ଖେଳ ଚାଲିଛି, ଆମ ଆନି ମାମା ବି ବଲ୍ ଖେଳୁଛନ୍ତି। ମାମା ବଲ୍ ଖେଳୁଛ, ବଲ୍ ନିଦ ଆସିଗଲାଣି, ଲମ୍ବା ହାଇ ଜେଜେବାପାଙ୍କୁ ଟିକେ ପଚାରିଦେବା କ'ଣ କରୁଛନ୍ତି। କ'ଣ କରୁଛ, ଆଜି ଏତେ ଶୀଘ୍ର ଯେ? ଆଜି ଜେଜେମା ଚା କରିଦେଇଛନ୍ତି, ଜେଜେବାପା ଖାଉଛନ୍ତି। ଚା ଟା କେମିତି ଲାଗୁଛି, କିଏ ବନେଇଛନ୍ତି କୁହ ନା? ଜେଜେମାଙ୍କୁ ବି ନିଦ ଆସିଗଲାଣି।
ବାବା ହେଇଯିବା ଯିବା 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 ୟା ଆଉ ଗୋଟେ ଆମ ଘରର ଛୁଆ ଜେଜେବାପାଙ୍କ ନାତୁଣୀ ରୁଦ୍ରି ନାଚି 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 ହେଇ ଆସ।